ଆରେ ମୂଷା, ଏଇ ନେ ଅଙ୍ଗୁର ମୋ ପାଖକୁ ଆ। ସା ଏଇ ନେ ପିଜା ମୋ ପାଖକୁ ଆ। ମୂଷା, ଏଇ ନେ ଷ୍ଟ୍ରବେରୀ ମୋ ପାଖକୁ ଆ। ଆରେ ମୂଷା, ଏଇ ନେ ଆଇସକ୍ରିମ ମୋ ପାଖକୁ ଆ। ଏ ଭଗବାନ, ମୁଁ କଣ କରିବି? ମୁଁ କାହା ପାଖକୁ ଯିବି? ହଁ ଶୁଣ, ଏ ଚ୍ୟାନେଲକୁ ଯିଏ ସବସ୍କ୍ରାଇବ କରିବ, ଭିଡ଼ିଓକୁ ଯିଏ ଲାଇକ୍ କରିବ, ତୁ ତା ପାଖକୁ ଯିବୁ।